ଓଡ଼ିଆଙ୍କ ଠାକୁର ହେଉଛନ୍ତି ଜଗନ୍ନାଥ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଦିନକୁ ଦିନ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଏବେ କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ଆନ୍ଦୋଳନ କରାଯାଉଛି ଏବଂ ସତ୍ୟାଗ୍ରହ ମଧ୍ୟ କରାଯାଉଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ସମ୍ମୁଖରେ ଏଠି ବସିଛନ୍ତି ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଯିଏ ରହିଛନ୍ତି କଂଗ୍ରେସ ନେତ୍ରୀ ସେ ଏଠି ଅଛନ୍ତି ଏବଂ ଏଠି ସତ୍ୟାଗ୍ରହ କରିଛନ୍ତି, ସଂକୀର୍ତ୍ତନ ସତ୍ୟାଗ୍ରହ କରିଛନ୍ତି। ଆଜ୍ଞା, ଏଇ ଯେଉଁ ସଂକୀର୍ତ୍ତନ ସତ୍ୟାଗ୍ରହ କ'ଣ ପାଇଁ ଏବଂ ଏ ସଂକୀର୍ତ୍ତନ ସତ୍ୟାଗ୍ରହ ଫଳରେ ସରକାରକୁ ଚେତିବା ଆବଶ୍ୟକ କି ନାହିଁ? ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରଦ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକ ଆଉ ମ୍ୟୁନିସିପାଲିଟି ଏନ୍ଏସି ଅଫିସ୍ ଆଗରେ ଆମେ କଂଗ୍ରେସର କର୍ମୀମାନେ ନେତୃମାନେ ନେତାମାନେ ସବୁ ଆମେ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ କରୁଛୁ ଏବଂ ପ୍ରଭୁ ଜଗନ୍ନାଥ ଯିଏ ଆମର ଓଡ଼ିଶାର ଆରାଧ୍ୟ, ଆଜି ତାଙ୍କର ଯେଉଁ ଶ୍ରୀମନ୍ଦିର ଆଜି କାର୍ତ୍ତିକ ମାସ ଚାଲିଛି ଏବଂ ଭକ୍ତମାନେ ଲମ୍ବା ଲାଇନ୍ କରିକି ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, ତେଣୁ ସେଥିପାଇଁ ଗତ ମାସରେ ଆମେ ଦାବିପତ୍ର ଦେଇଥିଲୁ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଯେ ଚାରୋଟି ଯାକ ଶ୍ରୀମନ୍ଦିରର ଦ୍ୱାର ଖୋଲାଯାଉ, ଯାହାଫଳରେ କି ଭକ୍ତମାନେ ଅତି ସୁବିଧା ଭାବରେ ଅତି ଶୀଘ୍ର ଦର୍ଶନ କରିପାରିବେ। କିନ୍ତୁ ରାଜ୍ୟ ସରକାର ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ। ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଜଗନ୍ନାଥଙ୍କର ସେ ଜଣେ ବଡ଼ ଭକ୍ତ, 5T ସଚିବ କହୁଛନ୍ତି ଜଗନ୍ନାଥଙ୍କର ସେ ଜଣେ ବଡ଼ ଭକ୍ତ, କିନ୍ତୁ ଆଜି ଭକ୍ତମାନଙ୍କର ଯେଉଁ କଷ୍ଟଟା ସେମାନେ ଜାଣିପାରୁନାହାନ୍ତି। ତେଣୁ ଆମେ ଆଜି ସତ୍ୟାଗ୍ରହ ଏଇଥିପାଇଁ କରୁଛୁ ଯେ ଚାରୋଟି ଯାକ ଦ୍ୱାର ଶ୍ରୀମନ୍ଦିରର ଖୋଲାଯାଉ ଏବଂ ଦ୍ୱିତୀୟ ଦାବି ହେଉଛି ଯେ ଆମର ଯେଉଁ ରତ୍ନଭଣ୍ଡାର ଅଛି, ଆଜି ପର୍ଯ୍ୟନ୍ତ ସରକାର ସେ ରତ୍ନଭଣ୍ଡାରକୁ ଖୋଲି ପ୍ରଭୁଙ୍କର କେତେ ମାନେ ଅଛି ରତ୍ନ ତାକୁ ଗଣତି ମଣତି ଏବଂ ମରାମତି କରିବା ପାଇଁ ଯେଉଁ ଦାବି ଦେଇଥିଲୁ, ଆଜି ପର୍ଯ୍ୟନ୍ତ ସେ ଦିଗରେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଜଗନ୍ନାଥଙ୍କର ଆଜି ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ ଏବଂ ରତ୍ନଭଣ୍ଡାରର ମରାମତି ହେଇଛି ନା ନାହିଁ, ଆଜି ଭକ୍ତମାନେ ସେ କଥା ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ରାଜ୍ୟ ସରକାର ଆଜି ସମସ୍ତଙ୍କୁ ଆଜି ଭୂଆଁ ବୁଲାଉଛନ୍ତି। ଏବଂ ତୃତୀୟ କଥା ହେଲା, ଯେଉଁଟା ସବୁଠୁ ବଡ଼ କଥା, ଚାଷୀମାନଙ୍କର ଜମି ଏବଂ ପ୍ରଭୁ ଜଗନ୍ନାଥଙ୍କର ଅମୃତ ମଣହୀ ଜମିକୁ ଯେଉଁ ବେଦାନ୍ତ କମ୍ପାନୀକୁ 2006 ଦିଆହେଇଥିଲା, ସୁପ୍ରିମକୋର୍ଟ ତାକୁ ବେଆଇନ ଘୋଷଣା କଲା ଏଇ ଏପ୍ରିଲ ମାସରେ ଏବଂ ରାୟ ଦେଲା ଯେ ଅତିଶୀଘ୍ର ଜଗନ୍ନାଥଙ୍କର ଅମୃତ ମଣହୀ ଜମିକୁ ଜଗନ୍ନାଥଙ୍କୁ ଫେରାଇ ଦିଆଯାଉ ଏବଂ ଚାଷୀଙ୍କର ଯେଉଁ ବି ଜମି ଥିଲା ବେଦାନ୍ତ କମ୍ପାନୀକୁ ଦିଆହେଇଥିଲା ତାକୁ ଫେରାଇ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର ଜଗନ୍ନାଥଙ୍କ ଜମି ଫେରାଇଲେ ନାହିଁ କି ଚାଷୀମାନଙ୍କର ଜମି ଫେରାଇଲେ ନାହିଁ, ତେଣୁ ଆଜି ଆମର ଏଇ ଯେଉଁ ସତ୍ୟାଗ୍ରହ ହେଉଛି, ଆଜି ରାଜ୍ୟ ସରକାର ଭକ୍ତମାନଙ୍କ କଥା ବୁଝନ୍ତୁ ଏବଂ ଚାଷୀମାନଙ୍କର ଜମିକୁ ଜଗନ୍ନାଥଙ୍କ ଜମିକୁ ଯେଉଁ କର୍ପୋରେଟ୍ ସଂସ୍ଥାମାନଙ୍କୁ ଦେଉଛନ୍ତି ଆଜି ସାରା ରାଜ୍ୟରେ ସେଇ ସମାନ ସ୍ଥିତି, ଚାଷୀମାନଙ୍କର ଜମିକୁ କର୍ପୋରେଟ୍ ସଂସ୍ଥା ଜଳ ଜମି ଜଙ୍ଗଲକୁ ଆଜି କର୍ପୋରେଟ୍ ସଂସ୍ଥାମାନଙ୍କ ହାତରେ ଟେକି ଦେଇଛନ୍ତି। ଆଜି ଆମେ ତାକୁ ଏ ଅଭିନବ ଉପାୟରେ ସଂକୀର୍ତ୍ତନ ସତ୍ୟାଗ୍ରହ ଛେଣ୍ଡିପଦା ଜଗନ୍ନାଥ ମନ୍ଦିର ପାଖରେ ରହି ଆଜି ଆମେ କରୁଛୁ। ଧନ୍ୟବାଦ। ଆଜ୍ଞା, ଦେଖନ୍ତୁ ଯେଉଁଭଳି ଭାବରେ କଂଗ୍ରେସ ସତ୍ୟାଗ୍ରହ କରୁଛି ଏବଂ ସଂକୀର୍ତ୍ତନ ସତ୍ୟାଗ୍ରହ, ଯେହେତୁ ଏଠି ଓଡ଼ିଆମାନଙ୍କର ଭାବବେଗ ରହିଛି ଏବଂ ଜଗନ୍ନାଥ ପ୍ରତି ଓଡ଼ିଆଙ୍କର ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଧକ୍କା ଦେଉଥିବା ତାହା ଅଭିଯୋଗ ହୋଇଛି। ଆମେ ସିଧାସଳଖ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଜଣେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପ୍ରେମୀକୁ କିଭଳି ଭାବରେ ଏଠି ଧତାଦାର କରାହେଉଛି? ଓଡ଼ିଆଙ୍କର ପ୍ରାଣ ଜଗନ୍ନାଥ, ଜଗନ୍ନାଥ କହିଲେ ସମଗ୍ର ବିଶ୍ୱ ବୁଝେ ଓଡ଼ିଶା, ତେଣୁ ଓଡ଼ିଶାର ଆରାଧ୍ୟ ଦେବତାଙ୍କୁ ଯେତେବେଳେ ହତାଦର କରାଯାଉଛି, ଏଠି ମୁଖ୍ୟତଃ ରତ୍ନଭଣ୍ଡାର ପ୍ରସଙ୍ଗ ଆସୁ, ବହୁ ଦୀର୍ଘ ଦିନରୁ ପ୍ରତିଶ୍ରୁତି ଦିଆଯାଉଛି, ବେଳେବେଳେ କୁହାଯାଉଛି ଯେ ରତ୍ନ ସଠିକ୍ ଅଛି, କିନ୍ତୁ ଯେତେବେଳେ ସମଗ୍ର ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଆସୁଛି ଆମର ରତ୍ନଭଣ୍ଡାର ସଠିକ୍ ଅଛି କି ନାହିଁ, ତାର ମରାମତି ପ୍ରୟୋଜନ ହେଉଥିଲେ ବି କୋର୍ଟ ନିର୍ଦ୍ଦେଶ ଦେଲେ ଯେ କୌଣସି ପ୍ରକାରେ ପ୍ରଶାସନିକ କମିଟି, ମନ୍ଦିରର ପ୍ରଶାସନ କମିଟି ସରକାରଙ୍କ ଅନୁମତି ନେଇ ଶୀଘ୍ର ଗୋଟେ କମିଟି କରିକିରି ମନ୍ଦିର ରତ୍ନଭଣ୍ଡାର ଖୋଲିବେ, ତା'ର ତଥ୍ୟ ଓଡ଼ିଶାବାସୀଙ୍କୁ ଜଣାଇବେ, କିନ୍ତୁ ତାକୁ କୋର୍ଟ, ମନ୍ଦିର ପ୍ରଶାସନ କମିଟି, ସରକାର ଭିତରେ ଗୋଟେ ଲୁଡ଼ୁପାଲି ଖେଳ ଭଳିଆ ଚାଲିଛି, କେବେ ନିଷ୍ପତ୍ତି ନିଆ ହେଇପାରୁନି। ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଇଚ୍ଛା ବା ଯେଉଁ ଆକାଂକ୍ଷା ଯେ ଆମେ ଜାଣିବାକୁ ଚାହୁଁ ଠାକୁରଙ୍କ ସମ୍ପତ୍ତି ସମ୍ପତ୍ତି ହେଇକିରି ଅଛି କି ନାହିଁ, ନା ହଡ଼ପ ହେଇଛି, ନା ତାକୁ ପରିବର୍ତ୍ତନ କରିଦିଆ ହେଇଛି, ନିଜେ କଲେକ୍ଟରଙ୍କ ତଥ୍ୟ ମଧ୍ୟ ସେ ମଧ୍ୟ ଠିକ୍ ଭାବରେ ଲୋକଙ୍କୁ ସନ୍ତୋଷ କରିପାରୁନି।
एणु जगन्नाथ को प्रतारणा कर जगन्नाथ ना गोटे प्रहलिका चली समग्र ओडिशा रे ओडिशा लोक खेलना भली खेला जा सरकार अभियोग रही कांग्रेस पक्षर कि जगन्नाथ को प्रतारणा करसी साढ़े चार कोटी जो मैंने जगन्नाथ भक्त अच्छा साढ़े चार कोटी भक्त रही एक प्रकार धक्का दिखाई अन्य पक्ष कह गले रत्नभंडार प्रसंग कहुएं जमी प्रसंग कहु ए दिगरे सरकार तदंत कर आवश्यक एवं तुरंत रत्नभंडार खुली ओडिशावासी को जवाब देवा आवश्यक बोली कांग्रेस पक्षर दाबी हो अनुगुल छेंडीपदारू भाग्र साह रिपोर्ट अर्गस न्यूज। जदि आपणक आम भिडियो भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।